ନମସ୍କାର and welcome to my mini vlog। ଆଜିର ସକାଳର ଆରମ୍ଭ ହେଲା ରୋଷେଇରୁ। କାରଣଟା କ'ଣ ଆଗକୁ ଦେଖିଲେ ବୁଝିଯିବେ। ସକାଳୁ ସକାଳୁ ଉଠି ପଡ଼ି ମୁଁ ସିଧା ଚାଲିଲି ରୋଷେଇ ପାଇଁ। ଆଜି ମୋର ତିଆରି କରିବାର ଥିଲା ବିରିୟାନୀ। ଯେତେ ବ୍ୟସ୍ତରେ ରୋଷେଇ କଲେ କ'ଣ ହେଲା, ମୋ ହାତର ବିରିୟାନୀ ହୋଇଥାଏ ବହୁତ ଟେଷ୍ଟି। ଏଇଟା ମିଛ ନୁହଁ, ବିଲକୁଲ ସତ କଥା। ଆରେ, ଟିକେ ଅଧିକ କହିଦେଲି କି? ସେ ଯାହା ହେଉ, ତାପରେ ଚାଲିଲି ଘର କାମ ସାରି ବାହାରକୁ। ଆଜି ଆମର ଏକ ହସ୍ପିଟାଲ ଯିବାର ଥିଲା, ଯେଉଁଟାକି ଆୟୁଷର ଆୟୁର୍ବେଦ ହସ୍ପିଟାଲ। ହସ୍ପିଟାଲର ଗୋଟିଏ କୋଣରେ ମା ଛୁଆକୁ ବସାଇ ଦେଇ ସ୍ୱାମୀ ମୋର ଭିତରକୁ ଗଲେ। ଆଉ ବାହାରିବା ବେଳକୁ ଦେଖେ ତ ଇଏ କ'ଣ? 2 ବର୍ଷ ତଳେ ପଡ଼ିଯାଇଥିଲେ, ଏବେ ବଥା ବାହାରିବାରୁ ପୁଣି ଟ୍ରିଟମେଣ୍ଟ ନେଲେ। ତାପରେ ଘରକୁ ଫେରିଲୁ ଆଉ ବିଲ୍ଡିଂ ତଳେ ଏକ ସାପକୁ ଦେଖିଲି। ସାପଟି ସିଧା ଆମ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଉପାୟ ନ ପାଇ ସ୍ୱାମୀ ଆସିବା ପୂର୍ବରୁ ତାକୁ ମାରିଦେଲି। ସାପକୁ ମାରିଥିବାର ଜାଣି ସ୍ୱାମୀ ମୋତେ ବହୁତ ଗାଳି କଲେ। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ସାପକୁ ମାରି ମୁଁ ଠିକ୍ କଲି ନା? ଭୋକରେ ଥିବାରୁ ଜଲ୍ଦି ଘରକୁ ଆସି ସୁଆଦିଆ ବିରିୟାନୀର ମଜା ନେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।